ନମସ୍କାର। ଓଁ ଜଗନ୍ନାଥଂ ମହାବିଷ୍ଣୁ ବଳଭଦ୍ର ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ ପ୍ରଣମାମି ପୁନଃ ପୁନଃ। ସମାନ ମନ୍ତ୍ର ସମିତି ସମାନି ସମାନ ମନଃ ସଚେତମେଷାം ସମାନ ମନ୍ତ୍ର ଅଭିମନ୍ତ୍ରେବ ସମାନ ନେବୋ ହବିଷାଜୁହୋମି ସମାନିବ ବାକ୍ୱତିः ସମାନି ହୃଦୟାନି ବଃ ସମାନ ମନ୍ତ୍ରବମନଃ ଯଥବ ସୁମଆସୀତ୍। ଓଁ ଯଜ୍ଞ ବିରଜାଭ୍ୟଂ ନମୋ ନମଃ। ରତ୍ନଗିରି ଚ୍ୟାନେଲ ମାଧ୍ୟମରେ ସମସ୍ତ ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଛି। ଆଜି କର୍କଟ ମାସ ବା ଶ୍ରାବଣ ମାସ 22 ଦିନ, ଶୁକ୍ଳପକ୍ଷୀୟ ଦଶମୀ ତିଥି, ଅନୁରାଧା ନକ୍ଷତ୍ର। ଆଜି ବିଛା ଚନ୍ଦ୍ର, ଇନ୍ଦ୍ର ଯୋଗ, ତୈତିଳ କରଣ। ଇଂରାଜୀ ତା 7/8/2022 ତାରିଖ ରବିବାର। ଆଜିର ଚନ୍ଦ୍ରସ୍ଫୁଟ ବିଛା ରାଶି ଉପରେ 12 ଡିଗ୍ରୀ 15 ମିନିଟ୍ 44 ସେକେଣ୍ଡ ଉପରେ ଚନ୍ଦ୍ର ବିଦ୍ୟମାନ। ଆଜିର ରାଶିଫଳ ବିଷୟରେ ଜାଣିବା। ମେଷ ରାଶି, ସର୍ବୋପରି ଆଜି ଦିନଟି ଭଲରେ ଯିବ ନାହିଁ, ସୁଖ ହାନିକାରକ ଅଛି। ପରିବାର ସହିତ ମାନମତାନ୍ତର ଘଟିବ। ବିଦ୍ୟାର୍ଥୀମାନେ ମଧ୍ୟମ ଧରଣ ପାଠ ପଢ଼ିବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ଆଜି ଦିନଟି ତାଙ୍କର ହାନିକାରକ ହେବ। ଯେଉଁମାନେ ଲଭର ଆଣ୍ଡ ବିଲଭର ପାଇଁ ଆଜି ଦିନଟି ଖାଲି ଝଗଡ଼ା ଝଗଡ଼ାରେ ଚାଲିବ। ବୃଷ ରାଶି, ବୃଷ ରାଶିରେ ଆଜି ଦିନଟି ବହୁତ ସୁଖ ସନ୍ତୋଷ ଲାଭ କରିବେ। ଆମୋଦ ପ୍ରମୋଦରେ ଦିନଟି କଟିବ। ବନ୍ଧୁବାନ୍ଧବ ମିଳନ ହେବ, ପରିବାର ସହିତ ଶାନ୍ତି ବଜାୟ ରହିବେ। ଆଉ ଯେଉଁମାନେ ବିଦ୍ୟାର୍ଥୀ, ଆଜି ଦିନଟି ଅତି ଆନନ୍ଦ ସହିତ ବିଦ୍ୟା ଅଧ୍ୟୟନ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେଇମାନଙ୍କ ପାଇଁ ଆଜି ଦିନଟି ବହୁତ ଲାଭବାନ ହେବ, ଲାଭ ତାଙ୍କ ଚାଲିବ, ଆଦର ବି ଅଛି ସମସ୍ତଙ୍କ ପାଇଁ। ମିଥୁନ ରାଶି, ମିଥୁନ ରାଶିରେ ଆଜି ଦିନଟି ହେଉଛି ଶତ୍ରୁ ଭୟ। ଶତ୍ରୁ ଭୟ, ସବୁବେଳେ ଦୁଃଖ ମାଡ଼ି ଆସିବ। ପରିବାର ସହିତ କଳହ ଯୋଗ ଆସି ଅଶାନ୍ତି ରହିବ। ଯେଉଁମାନେ ବିଦ୍ୟାର୍ଥୀ, ଆଜି ଦିନଟି ତାଙ୍କର ମୁଣ୍ଡ ଟେନସନ୍ ବଢ଼ିଯିବ, ହତାଦର ଲାଭ କରିବେ। ବିଜନେସ୍ କରୁଛନ୍ତି ଯେଉଁମାନଙ୍କର, ଚୋର ଭୟ ଅଛି, ହୁସିଆରି କରି ରହିବେ, ନଚେତ କିଛି ଚୋରି ହେଇପାରେ, ବିଜନେସ୍ରେ ହାନିକାରକ ହେଇପାରେ। କର୍କଟ ରାଶି, କର୍କଟ ରାଶିରେ ଆଜି ଦିନଟି ମାନସିକ ଚିନ୍ତା ବଢ଼ିଯିବ, ଚିନ୍ତାଗ୍ରସ୍ତ। ତାଙ୍କର ରାଗ ଯଦି ଚିନ୍ତା ବଢ଼ିଗଲା, ସେଠି ପରିବାର ସହିତ ହତାଦର ମଧ୍ୟ ହେବେ, ପରିବାର ସହିତ ଅମିଳନ ଘଟିବ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ହାନିକାରକ ହେବ। କିନ୍ତୁ ଛାତ୍ରଛାତ୍ରୀମାନେ ଆଜି ମଧ୍ୟମ ଲାଭ କରିବେ ବିଦ୍ୟାରେ ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କର ହତୋତ୍ସାହ ହେବ, ଖାଲି ହତୋତ୍ସାହ ହତୋତ୍ସାହ ଦିନଟି କଟିବ। ତାପରେ ହେଲା ସିଂହ ରାଶି। ସିଂହ ରାଶିରେ ଆଜି ଦିନଟି ଦ୍ରବ୍ୟ ନଷ୍ଟ ଅଛି କି ଜିନିଷ ହରେଇ ଦେବେ, ଭାଙ୍ଗିଯିବ, ନଷ୍ଟ ହେବ। ପରିବାର ସହିତ କ୍ରୋଧ ବଢ଼ିବ, ରାଗ ବଢ଼ିବ ଏବଂ ଛାତ୍ରଛାତ୍ରୀମାନଙ୍କର ଅନିଚ୍ଛା ପ୍ରକାଶ ହେବ, ପାଠପଢ଼ାରେ ମନ ଦେବେ ନାହିଁ। ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ ବାଲାଙ୍କ ମଧ୍ୟରେ ଆଜି ସେତେ ଲାଭ ହେବନି, ମଧ୍ୟମ ଟିକେ ସାମାନ୍ୟ ଚଳିବ। ଆଉ ଯେଉଁମାନେ ପ୍ରେମ ଆକାର ଅଛନ୍ତି, ତାଙ୍କର ହତାଦରଟି ମଧ୍ୟ ଅଛି। ତେବେ ପଡ଼ିବା କନ୍ୟା ରାଶି। କନ୍ୟା ରାଶିରେ ଆଜି ଦିନଟି ତାଙ୍କ ଜୀବନର ସବୁଠୁ ଶ୍ରମ ସାର୍ଥକ ଲାଭ କରିବେ। ଯେତେ କର୍ମ କରିଥିଲେ ଗତ ଦିନରେ, ଆଜି ତାଙ୍କ ଶ୍ରମଟି ସାର୍ଥକ ହେବ, ନୂଆ ଜିନିଷ କିଛି ପାଇବେ, ପରିବାରରେ ଆଦର ଲାଭ ହେବ। ଆଉ ଯେଉଁମାନେ ଛାତ୍ରଛାତ୍ରୀ, ସେମାନେ ତାଙ୍କର ଉତ୍ତମ ବୁଝାମଣାରେ ବିଦ୍ୟା ଅଧ୍ୟୟନ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ଆଜି ଦିନଟି ବହୁତ ଲାଭବାନ ହେବେ, ଉତ୍ସାହିତ ମଧ୍ୟ ରହିବେ, ଆଦରତା ବଢ଼ିବ। ତୁଳା ରାଶି, ତୁଳା ରାଶିର ଆଜି ଦିନଟି ଘୃଣ୍ୟ ଭାବ, ଅପନିନ୍ଦା, ନିଜର ପରିବାର ସହିତ ନିନ୍ଦା ମିଳିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ନାହିଁ। ଆଉ ଯେଉଁମାନେ ବିଦ୍ୟାର୍ଥୀ ବା ଛାତ୍ର, ସେମାନଙ୍କର ଆଜି ହତୋତ୍ସାହ, ଆଜି ବିଦ୍ୟାରେ ମନ ଦେବେ ନାହିଁ ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କର ଆଶା ରୂପକ ଲାଭ ପାଇବେ ନାହିଁ। ଆଜି ଦୁଃଖ କଷ୍ଟରେ ସଂସାରଟି ଚଳିଯିବ। ଏବେ ପଡ଼ିବା ବିଛା ରାଶି। ବିଛା ରାଶିରେ ଆଜି ଦିନଟି ଶ୍ରୀଚନ୍ଦ୍ର, ସବୁଠୁ ଆଦର ମିଳିବ, ଶ୍ରଦ୍ଧା ମିଳିବ, ସ୍ୱାମୀ ସ୍ତ୍ରୀ ଭିତରେ ଅତି ଉତ୍ତମ ବୁଝାମଣା ରହିବ। ଆଉ ଯେଉଁମାନେ ବିଦ୍ୟାର୍ଥୀ, ଆଶାରୂପକ ଲାଭ ମିଳେ। ଯେତେ ଭାବୁନଥିଲେ ଆଜି ଭଲ ବିଦ୍ୟା ଅଧ୍ୟୟନ କରିବେ। ଆଚ୍ଛା, ବିଜନେସ୍ ଯେଉଁମାନେ କରୁଛନ୍ତି ସେଇମାନଙ୍କ ପାଇଁ ଆଜି ଦୁଃଖଟି ଦିନଟି ଅଛି। କାହିଁକି? ତାଙ୍କର ବିଜନେସ୍ରେ ଯେତିକି ଲାଭ କରିବା କଥା ଟିକେ ସାମାନ୍ୟ କମିଯିବ। ଧନୁରାଶି, ଧନୁରାଶିରେ ପ୍ରତାରଣା। ଆଜି ଦିନଟି ଭଲରେ ଯିବ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ହତାଦାର ହେବ, ସବୁବେଳେ ସମ୍ପର୍କ ହାନି କଟିବ ଏବଂ ଯେଉଁମାନେ ବିଦ୍ୟାର୍ଥୀ ସେମାନଙ୍କର ପାଠପଢ଼ା ପ୍ରତି ନିଷ୍ଠୁରତା ମନୋଭାବ, ପାଠ ପଢ଼ିବେ ନାହିଁ, ଇଚ୍ଛା ପ୍ରକାଶ କରିବେ ନାହିଁ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କର ଆଶା ଏତେ କମିଯିବ, ବିଜନେସ୍ ପ୍ରତି ମନୋରୂପକ ରହିବ ନାହିଁ। ମକର ରାଶି, ମକର ରାଶିରେ ଆଜି ଦିନଟି ଦ୍ରବ୍ୟ ଲାଭ ଅଛି। କିଛି ଖରିଦି ନୂଆ ଜିନିଷ କିଣିବେ। ସେ ନିଜ ଘର ପ୍ରତି କିଛି ଆସକ୍ତି ଭାବ ହେଇ ନୂଆ ଜିନିଷ କିଣିବାର ଆଶା ଅଛି। ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ବୁଝାମଣା ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବହୁତ ଭଲ ପାଠ ପଢ଼ିବେ, ତାଙ୍କର ଆଦରତା ବଢ଼ିଯିବ। କିନ୍ତୁ ବିଜନେସ୍ ବାଲାଙ୍କ ପ୍ରତି ନୂଆ ନୂଆ ଦ୍ରବ୍ୟ କିଣିବେ, ଲାଭବାନ ହେବେ, ବହୁତ ଆଜି ଆଦର ମିଳିବ। ତେବେ କୁମ୍ଭ ରାଶି, କୁମ୍ଭ ରାଶିରେ ଆଜି ହେଉଛି ତାଙ୍କ ଦିନଟି ସନ୍ତୋଷ ପ୍ରାପ୍ତି, ସୁଖ, ପରିବାର ସହିତ ସୁଖ ମିଳିବ, ସ୍ୱାମୀ ସ୍ତ୍ରୀ ଭିତରେ ସୁଖ ମିଳିବ, ସବୁଠୁ ଆଦର ଲାଭ କରିବେ। ବିଦ୍ୟାର୍ଥୀମାନଙ୍କର ଜ୍ଞାନ ପ୍ରତି, ଶିକ୍ଷା ଅଧ୍ୟୟନ ପ୍ରତି ମନୋନିବେଶ କରିବେ, ସର୍ବୋତ୍ତମ ଲାଭ କରିବେ। ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି ଆଜି ଲାଭବାନ ହେବେ, ବହୁତ ଲାଭବାନ ହେବେ ସେମାନେ। ଆଜି ଦିନଟା ଅତି ସୁନ୍ଦର। ମୀନ ରାଶି, ମୀନ ରାଶିରେ ଆଜି ଦିନଟି ଆପଣମାନଙ୍କ ପାଇଁ ପରୋପକାର, ସମସ୍ତଙ୍କ ପାଇଁ, ନିଜ ପାଇଁ ନୁହେଁ ଅନ୍ୟମାନଙ୍କ ପାଇଁ ଆପଣ ଉଦ୍ଦିଷ୍ଟ ଭଲ କାମ କରିବେ। କିନ୍ତୁ ପରିବାର ସହିତ ନିଷ୍ଠୁରତା ଭାବ ରହିବ, ଧୈର୍ଯ୍ୟହାନି ଘଟିବ। ବିଦ୍ୟାର୍ଥୀମାନେ ଆଦର ଲାଭ କରିବେ ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି ସେ ବିଜନେସ୍ରେ କ୍ଷତି ମଧ୍ୟ ସହିବେ। ତେଣୁ ଆଜି ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।